ଦେଖନ୍ତୁ ଇଏ ହେଉଛି ସେଇ କାଠପୋଲ, ଯେଉଁ କାଠପୋଲ କ୍ୟାମେରା ପର୍ସନ୍କୁ କହିବି ଲଗାତାର ଚିତ୍ର ଦେଖେଇବେ, ଇଏ ହେଉଛି ସେଇ କାଠପୋଲ। ଦେଖନ୍ତୁ କିଭଳି ଭାବରେ ଏହାର ସ୍ଥିତି ରହିଛି, ଏଇ ଭଙ୍ଗା କାଠପୋଲ ଦେଇକି ଏ ଗାଁର ଲୋକେ ଯିବା ଆସିବା କରୁଛନ୍ତି। ଆଉ ଏ କାଠପୋଲ ଦେଖିଲେ ହିଁ ଅନୁମାନ ଲଗେଇ ହେଇଯାଉଛି କି ଏହାକୁ ପ୍ରସ୍ତୁତ କରିଛନ୍ତି ଗାଁ ଲୋକେ। କାଠପୋଲ କହିବା ବି ଭୁଲ ହେଇଯିବ, ଭଙ୍ଗା ବାଡ଼ି ସାହାଯ୍ୟରେ ଦୁଇଟା ଗଛ ରହିଛି, ଦୁଇ ସାଇଡ଼୍ରେ ଦୁଇ ଗଛ ସାଇଡ଼୍ରେ ୟା ଭିତରେ କିଛି କାଠ ପଡ଼ିଛି, ମୋଟା କାଠ ପଡ଼ିଛି, ୟାରି ଭିତରେ ଲୋକେ ଯିବା ଆସିବା କରୁଛନ୍ତି। ୟାକୁ ଭରସା କରନ୍ତି ଆଠ ଖଣ୍ଡ ଗାଁ। ଏଇଟା ଏଇଟା କିଏ ବନେଇଛି ମାନେ ଏଇଟା ଗାଁ ଲୋକ କ'ଣ କ'ଣ କହିବେ ମଉସା? ଏଇଟା ମାନେ ଏଇ ଯେଉଁ ତିଆରି ହେଇଛି, ରସି ଲାଗିଛି, ପୁଣି ଭଙ୍ଗା କାଠ କିଛି ପଡ଼ିଛି, ଏ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା, ଜୀବନ ପ୍ରତି ବିପଦ ତ ରହୁଛି। ଇଏ ସେମିତି ଯାଉଛୁ ଆସୁଛୁ ଆଉ କ'ଣ କରିବୁ? ପ୍ରଶାସନ ଶୁଣି ନାହାନ୍ତି, ପ୍ରଶାସନକୁ କିଛି କହି ନାହାନ୍ତି, ପ୍ରଶାସନକୁ କେତେ ଥର ଜଣେଇଲୁ ଆଉ କିଏ କିଛି କରୁନାହାନ୍ତି, ଏମିତି ଅସୁବିଧାରେ ପଡ଼ୁଛୁ ଆମେ। ଆଉ ଭାଇ ଏଇ ରାସ୍ତାରେ ସବୁଦିନ ଭାଇ ଡର ଲାଗେନି ଏଇ ରାସ୍ତାରେ? ତ ମୋତେ ଦେଖିଲେ ଡର ଲାଗୁଛି ଏ ରାସ୍ତା। ହଁ ଡର ତ ଲାଗୁଛି ଆଉ, ନିଶ୍ଚିତ ବହୁତ ଡର ଲାଗୁଛି ଆଉ କ'ଣ କରିବା, ଯେମିତି ହେଲେ ବାଧ୍ୟ ଯିବାକୁ ପଡ଼ୁଛି ଆଉ କ'ଣ। ସବୁବେଳେ ରାସ୍ତା ଆଉ କୁପଟେ ଯିବ, ଏଇ ଗୋଟିଏ ହିଁ ରାସ୍ତା ଅଛି ଆଉ କୁଆଡ଼େ ଯିବ ମାନେ। ଏଇ ଏଇ ଯେଉଁ ଭଙ୍ଗା ପୋଲ, ପୋଲ ବି ତ କୁହାଯିବନି, ଏଇ ଭଙ୍ଗା ଗଛର ଏଇ ଭଙ୍ଗା ଯେଉଁ ଗୋଟେ ଭଙ୍ଗା ଦଦରା କାଠ ଖଣ୍ଡେ ପଡ଼ିଛି, ୟାର ସାହାରା କେତେ ଲୋକ ନିଅନ୍ତି ସବୁଦିନ? ବହୁତ ଲୋକ ନିଅନ୍ତି, ଆମର ଏଇ ସାଇଡ଼୍ରେ ପ୍ରାୟ ଗୋଟେ ସାତ ଆଠ ଖଣ୍ଡ ଗାଁ ଅଛି, ଆଉ ସେମାନେ ଯେକୌଣସି ମେଡ଼ିକାଲ ହଉ, ମାର୍କେଟ ହଉ, ଯେଉଁ କ୍ଷେତ୍ରରେ ହଉ, ଏଇ ରାସ୍ତା ହିଁ ଯିବାକୁ ପଡ଼ୁଛି। କାହିଁକିନା ପାଣି ବେଶୀ ହେଇଗଲେ ଆଖୁ ପଟେ ଯିବାକୁ ରାସ୍ତା ନାହିଁ। ଏଇଟା ଗାଁ ଲୋକ ସମସ୍ତେ ମିଶି ଖାତ ପୋଲ ହିଁ ତିଆରି କରିକି ଏଥିରେ ହିଁ, ଆଉ ଆମର ଗୋଟେ ସାହା ବର୍ଷା ହେବ ବୋଲି ଆମେ ଏଥିରେ ହିଁ ଯାଉଛୁ ସବୁବେଳେ।